ଦ୍ୱନ୍ଦ୍ୱରେ ନ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ଆସନ୍ତା 5-8 ତାରିଖ ପର୍ଯ୍ୟନ୍ତ ସମେଟିଭ SS1 ପରୀକ୍ଷା ହେବ। ରାଜ୍ୟରେ ଦୀର୍ଘ 21 ମାସ ପରେ ଆସନ୍ତା 3 ତାରିଖରୁ ଖୋଲିବ 1-5 ଶ୍ରେଣୀ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱରେ ନ ରହିବାକୁ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। 3ରୁ ପ୍ରାଥମିକ ବିଦ୍ୟାଳୟ ସହ ଛାତ୍ରାବାସ ଛାତ୍ରୀନିବାସ ମଧ୍ୟ ଖୋଲିବ। ବିଦ୍ୟାଳୟ ଖୋଲିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ଦାସ। ଆସନ୍ତା 3ରୁ ବିଦ୍ୟାଳୟ ଖୋଲୁଥିବାରୁ ବିଦ୍ୟାଳୟରେ ସଫେଇ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଧିକାରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତି ପରଖୁଛନ୍ତି। ରାଜ୍ୟର ପ୍ରାୟ 27,000 ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ସଫେଇ କାମ ସାରିବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀ DEO ଓ ବ୍ଲକ ଶିକ୍ଷାଧିକାରୀ BEOଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାରୀ ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ଥିତି ପରଖିବେ। ସବୁ ବିଦ୍ୟାଳୟରେ କରୋନା କଟକଣା ଓ ବିଭାଗ ପକ୍ଷରୁ ଜାରି ନିୟମାବଳୀ କିଭଳି କଡ଼ାକଡ଼ି ଭାବେ ପାଳନ ହେବ ସେ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ 2020 ମାର୍ଚ୍ଚରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ରାଜ୍ୟ ସଂକ୍ରମଣ କମିବା ଯୋଗୁଁ ପର୍ଯ୍ୟାୟକ୍ରମେ 6ରୁ 12 ଶ୍ରେଣୀ ଖୋଲିବା ସହ ଶୃଙ୍ଖଳିତ ଭାବେ ପାଠପଢ଼ା ଚାଲିଛି। ରାଜ୍ୟରେ ଅଧାରୁ ପାଠ ଛଡ଼ା ବଢ଼ୁଥିବାରୁ ସରକାର 1ରୁ 5 ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର 3,083 ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ଆସନ୍ତା 5-8 ତାରିଖ ପର୍ଯ୍ୟନ୍ତ ସମେଟିଭ SS1 ପରୀକ୍ଷା ହେବ। ଏହି ବିଦ୍ୟାଳୟରେ January 10ରୁ ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। DMET ବିଦ୍ୟାଳୟ ବନ୍ଦ ସମ୍ବନ୍ଧରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ତ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମିନ୍ସ କରୋନା ପିରିୟଡ଼ରେ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ସମେଟିଭ SS1 ହେବ ତାହା କେତେ ଦୂର ଯୁକ୍ତିଯୁକ୍ତ ଅଟେ ତ ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହା ସହିତ ତିନି ତାରିଖଠାରୁ 1ରୁ 5 ଶ୍ରେଣୀର ଯେଉଁ ବିଦ୍ୟାଳୟ ଓପେନ୍ ହେବାକୁ ଯାଉଅଛି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମିନ୍ସ କରୋନା ଡେଲ୍ଟା ୱିଥ୍ ଓମିକ୍ରନ୍ ସମୟରେ ଯେଉଁ ପ୍ରକାର ବିଦ୍ୟାଳୟ ଖୋଲିବାକୁ ଯାଉଅଛି ତାକୁ ନେଇ ଆପଣମାନେ ନିଜର ମତାମତ ନିହାତି ରୂପେ କମେଣ୍ଟ ବକ୍ସରେ ଉପସ୍ଥାପନ କରନ୍ତୁ। ଓକେ, ତ ନିହାତି ଭିଡ଼ିଓଟିକୁ ବହୁତ ମଧ୍ୟ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଆଉ ସମସ୍ତେ ନିଜର ମତାମତ ଉପସ୍ଥାପନା କରିପାରିବେ। ଓକେ, ଧନ୍ୟବାଦ।